ହାଇ ଫ୍ରେଣ୍ଡସ୍, ଆଜି ଆପଣମାନେ ଦେଖିପାରୁଥିବେ ପାଗ କେମିତି। ଆଉ ମୋତେ ଆଜି ମୋ ଭଉଣୀ କହିଲା, ପାଗ ବହୁତ ଭଲ ଅଛି ଆଉ ବାପା ଚିକେନ୍ ଆଣିଛନ୍ତି, ତ ତୁ ଚାଲ, ଆମେ ଆଜି ରୋଷେଇ କରିବା ବାହାରେ, ମାନେ ଚୁଲିରେ ରୋଷେଇ କରିବା। ଆଉ ମୁଁ ମୋର ଏଇଠି ନିଘୋଡ଼ ପରିଶ୍ରମର ଚୁଲିକୁ ଫୁଙ୍କି ଫୁଙ୍କି ଫାଇନାଲି ଜଳେଇଲି। ଆଉ ଏଇଠି ମୋତେ ସବୁ ଜିନିଷ ଆଣିକି ଭଉଣୀ ପାଖରେ ରଖିଦେଇଥିଲା। ତ ମୁଁ ଏଇଠି ବଢ଼ିଆ ସେ କଡ଼େଇ ତେଲ ପକେଇଲି। ତେଲ ଗରମ ହେଲା ପରେ ଗୋଟା ମସଲା, ପିଆଜ ପକେଇକି ପିଆଜକୁ ଭଲସେ ଭାଜିଦେଲି। ପିଆଜ ଭାଜି ହେଇଗଲା ପରେ ଅଦା ରସୁଣର ପେଷ୍ଟକୁ ପକେଇକି ଭଲ ଭାବରେ ଗୋଳେଇ ଦେଲି। ତାପରେ ଏଇଠି ମୁଁ ବେସିକ୍ ମସଲା, ଯେମିତିକି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଚିକେନ୍ ମସଲା, ଗରମ ମସଲା, ସବୁ ମସଲା ପକେଇକି ମସଲାକୁ ବହୁତ ଭଲ ଭାବରେ ଭାଜିଲି। ଆଉ ଅଳ୍ପ ପାଣି ଦେଇକି ତାକୁ ଘୋଡ଼େଇ ଦେଲି। ଆଉ ଏତେ ପରିଶ୍ରମ କରିଛି ବୋଲି ଚୁଲି ବି ମୋର ବହୁତ ଭଲ ଜଳୁଛି। ଆଉ ତା ଭିତରେ ମୁଁ ଆପଣଙ୍କ ସାମ୍ନା ଟିକେ କ୍ୟାମେରାରେ ଫୁଲେଇ ହେଇଯାଉଛି। ଆଉ ତା ଭିତରେ ଏଇଠି ଗୋଟେ କୁକୁଡ଼ାଟେ, ଆମର କୁକୁଡ଼ା ବି ଅଛି। ସେ କୁକୁଡ଼ାଟା ମୋତେ ଏତେ ହଇରାଣ କରୁଛି ଯେ ମୋତେ ରୋଷେଇ କରିବାକୁ ବି ମାନେ ଦେଉନଥିଲା। ଏଇଠି ମସଲା ଆମର ହେଇଗଲାଣି। ଆଉ ତାପରେ ଚିକେନକୁ ମୁଁ ତା ଦେହରେ ଦେଇକି ଭଲ ଭାବରେ ଗୋଳେଇ ଦେଲି। ଆଉ ଅଳ୍ପ ପାଣି ଦେଇକି ମୁଁ ତାପରେ ଘୋଡ଼େଇ ଦେଲି। ପୁରା 45 ମିନିଟ୍, ଅଧଘଣ୍ଟେ 45 ମିନିଟ୍ ସିଝିବା ପାଇଁ ତାକୁ କମ୍ ଆଞ୍ଚରେ ଛାଡ଼ିଦେଲି। ଦେଶୀ ଚିକେନ ନା, ଟିକେ ସିଝିବା ପାଇଁ ଟାଇମ୍ ଲାଗେ। ଆଉ ଏଠି ଦେଖନ୍ତୁ, ଚିକେନ ତରକାରୀ ମୋର ହେଇଗଲା। ବାସ୍, ଗୋଟେ ଜିନିଷ ମିସ୍ ଥିଲା, ଧନିଆ ପତ୍ର। ବାକି ନହେଲେ ଟେଷ୍ଟ ବହୁତ ହିଁ ଭଲ ଥିଲା। ଆକ୍ଚୁଆଲି ଚୁଲିରେ ରୋଷେଇ କଲେ ଟିକେ ଟେଷ୍ଟ ତାର ବହୁତ ବଢ଼ିଯାଏ। ଆଉ ଏଠି ଖରା ହେଉଥିଲା ବୋଲି ମୁଁ ଘର ଭିତରେ ଥାଇକି ଚିକେନ ତରକାରୀକୁ ନଜର ରଖିଥିଲି, କାଳେ କାଉ ନ ନେଇଯିବ। ତ ରଜ ଛୁଟି ସରିଗଲା, ୟାପରେ ମୁଁ ଘରକୁ ପଳେଇବି। ଆଉ ସେଥିପାଇଁ ମୋ ମନ ଟିକେ ଏଇଠି ଦୁଃଖ। ସେ ଯାହା ବି ହଉ, ଛୁଟିରେ ଆସିଥିଲୁ, ପୁଣି ନିଜର କର୍ମସ୍ଥାନକୁ ଯିବା ପାଇଁ ପଡ଼ିବ। ତ ଆଜି ପାଇଁ ବ୍ଲଗ୍ ଏତିକି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ।